ଅଭାବନୀୟ ଦୃଷ୍ଟାନ୍ତ। 2500 ବର୍ଷ ତଳେ ବି ରୋମ୍ ଥିଲା ଏକ ସାଧାରଣତନ୍ତ୍ର। ସାଧାରଣ ଲୋକେ ହିଁ ଶାସକ ନିର୍ବାଚନ କରୁଥିଲେ। ଯେତେବେଳେ ପରିସ୍ଥିତି ସ୍ୱାଭାବିକ, ସେତେବେଳେ ରୋମବାସୀମାନେ ମୁଖ୍ୟତଃ କୃଷିକର୍ମରେ ମନୋନିବେଶ କରୁଥିଲେ। କିନ୍ତୁ କୌଣସି ଆକ୍ରମଣକାରୀଙ୍କୁ ସାମ୍ନା କରିବାର ପ୍ରୟୋଜନ ପଡ଼ିବା ମାତ୍ରେ ସେହି କୃଷକମାନେ ବନିଯାଉଥିଲେ ସୈନିକ। ଅବଶ୍ୟ ଏକ ନିୟମିତ ସୈନ୍ୟବାହିନୀ ରହିଥାଏ। ତେବେ ଦେଶର ସୀମାନ୍ତ ଉପରେ ସୁରକ୍ଷା ଦୃଷ୍ଟି ରଖିବା ଥିଲା ସେମାନଙ୍କ କାମ। ଦିନେ ଗୋଟାଏ ଉପତ୍ୟକା ଭିତରେ ସେ ବାହିନୀଟି ବିଶ୍ରାମ କରୁଥିବା ବେଳେ ହଠାତ୍ ଏକ ଶତ୍ରୁ ଦେଶର ଆକ୍ରମଣକାରୀ ସୈନ୍ୟଦଳ ଆସି ସେମାନଙ୍କୁ ଘେରିଗଲେ। ରୋମ୍ ସୈନ୍ୟବାହିନୀ ସହ ବାହାରର ଯୋଗାଯୋଗ ଛିନ୍ନ ହେଲା। ଅନାହାରରେ ସେମାନେ ମରିବେ, ଏହା ହିଁ ହେଲା ପରିସ୍ଥିତି। ସେତେବେଳେ ରୋମ୍ରେ ଥାନ୍ତି ସିନସିନାଟସ୍ ନାମକ ଜଣେ କୃଷକ। ତାଙ୍କ ସାହସ ଓ ଜ୍ଞାନ ଉପରେ ଲୋକଙ୍କର ଥାଏ ବହୁତ ଆସ୍ଥା। ସେ ତାଙ୍କ ଜମିରେ ହଳ ବୁଲାଉଥିବା ବେଳେ ଦୁଃସମ୍ବାଦ ଯାଇ ତାଙ୍କ ପାଖରେ ପହଞ୍ଚିଲା। ହଳ ସେମିତି ସେଠି ଛିଡ଼ା ଦେଇ ସେ ଜନପଦ ଭିତରକୁ ଆସିଲେ। ସମସ୍ତ ସବଳ ରୋମନଙ୍କୁ ସେ ନିର୍ଦ୍ଦେଶ ଦେଲେ, ଖଣ୍ଡିଏ ଲେଖାଏଁ କାଠପଟା ଅଥବା ବିଡ଼ାଏ ଲେଖାଏଁ କାଠ ଖଣ୍ଡ ଧରି ସେମାନେ ବାହାରି ଆସନ୍ତୁ। ରାତିର ପ୍ରଥମ ପ୍ରହରରେ ସିନସିନାଟସ୍ ସମସ୍ତଙ୍କୁ ଏକଜୁଟ କଲେ। ନିଶାର୍ଦ୍ଧରେ ସେ ତାଙ୍କ କାଠାସ୍ତ୍ରଧାରୀ ବାହିନୀକୁ ଧରି ସନ୍ତର୍ପଣରେ ଉପତ୍ୟକାରେ ପ୍ରବେଶ କଲେ। ରୋମ୍ ବାହିନୀକୁ ବେଢ଼ିଥିବା ଶତ୍ରୁ ବାହିନୀକୁ ସେମାନେ ବୃତ୍ତାକାର ବେଢ଼ିଗଲେ ଓ ପ୍ରତ୍ୟେକ ନିଜ ନିଜ ସାମ୍ନାରେ କାଠପଟା ବା କାଠ ଖଣ୍ଡମାନ ପୋତି ପଛରେ ଠିଆ ହୋଇ ରହିଲେ। ଭୋର ହେବା ବେଳକୁ ଶତ୍ରୁ ବାହିନୀ ଦେଖିଲେ, ସେମାନେ ଯେମିତି ରୋମ୍ ସୈନ୍ୟ ଦଳକୁ ବେଢ଼ିଛନ୍ତି, ରୋମ୍ର ଜନତା ସେମିତି ସେମାନଙ୍କୁ ବେଷ୍ଟନ କରି ରହି ରହିଛନ୍ତି। ଗୋଟାଏ କାଠ ବଳୟ ଭିତରେ ସେମାନେ ବନ୍ଦୀ। ଶତ୍ରୁପକ୍ଷ ଆତ୍ମସମର୍ପଣ କଲା। ବିଜୟ ଅନ୍ତେ ରୋମବାସୀମାନେ ସିନସିନାଟସ୍କୁ ଅନୁରୋଧ କଲେ, ସେ ରୋମ୍ର ସର୍ବୋଚ୍ଚ ଶାସକ ହୁଅନ୍ତୁ। ସିନସିନାଟାସ୍ ବାଟ ଚାଲୁଥାନ୍ତି, ରୋମ୍ର ସମ୍ଭ୍ରାନ୍ତ ବ୍ୟକ୍ତିମାନେ ତାଙ୍କୁ ଏହି ଅନୁରୋଧର ପୁନରାବୃତ୍ତି କରି ଅନୁସରଣ କରୁଥାନ୍ତି। ନୀରବ ସିନସିନାଟସ୍ ତାଙ୍କ କ୍ଷେତକୁ ଯାଇ ଛିଡ଼ା ଯାଇଥିବା ହଳଟି ଧରି ପୁଣି ତାକୁ ବୁଲାଇବାରେ ମନୋନିବେଶ କଲେ। ସର୍ବୋଚ୍ଚ କର୍ତ୍ତା ହେବାର ସୁଯୋଗ ପ୍ରତି କର୍ଣ୍ଣପାତ ମଧ୍ୟ କଲେ ନାହିଁ। ଧନ୍ୟବାଦ।